ପିଲାମାନେ କେମିତି ଅଛ? ଭଲ ଅଛୁ ଦିଦି। ସମସ୍ତେ? ହଁ ଦିଦି। ଖାଇଛ କି ନାହିଁ? ହଁ ଦିଦି। ଖାଇଛ ତ? ହଁ ଦିଦି। ଆମେ ଆଜି 7 ବାରର ନା କହିଲା ହଁ? ହଁ ଦିଦି। ଗୀତରେ ହଁ ଦିଦି। ମୁଁ ଯେମିତି କରେ ସେମିତି କରିବା। ହଁ ଦିଦି। ପରିବା ଅଟଇ କବି ପରିବା ଅଟଇ କବି ପରିବା ଅଟଇ କବି ପରିବା ଅଟଇ କବି ପ୍ରଥମ ବାରଟି ରବି ପ୍ରଥମ ବାରଟି ରବି କି ବାର? ରବିବାର ରବିବାର ବାଲୁଦେହଟା ଲମ୍ବା ବାଲୁଦେହଟା ଲମ୍ବା ବାଲୁଦେହଟା ଲମ୍ବା ବାଲୁଦେହଟା ଲମ୍ବା ଦ୍ୱିତୀୟ ବାରଟି ସମ ଦ୍ୱିତୀୟ ବାରଟି ସମ କି ବାର? ସୋମବାର ସମବାର କେତେ? ମଙ୍ଗଳବାର ଲଗେଇଲେ ଅଲରେ ଲଙ୍ଗଳ ଅଲରେ ଲଙ୍ଗଳ ଲଗେଇଲେ ଲଙ୍ଗଳ ହଲରେ ଲଗାଇଲେ ହଳରେ ସମ ପରେ ଆସେ ମଙ୍ଗଳ ସମ ପରେ ଆସେ ମଙ୍ଗଳ ମିଠା ଲାଗେ ଦୁଧ ସାର ମିଠା ଲାଗେ ଦୁଧ ସାର ମିଠା ଲାଗେ ଦୁଧ ସାର ମିଠା ଲାଗେ ଦୁଧ ସାର ତାପରେ ଆସେ ବୁଧବାର ତାପରେ ଆସେ ବୁଧବାର କି ବାର? ବୁଧବାର ବୁଧବାର ଆସ ଯିବା ଯାଜପୁର ଆସ ଯିବା ଯୋଧପୁର ଆସ ଯିବା ଯାଜପୁର ଆସ ଯିବା ଯୋଧପୁର ବୁଧ ପରେ ଗୁରୁବାର ବୁଧ ପରେ ଗୁରୁବାର ଧନୁଷର ଗୋଟେ ବକ୍ର ଧନୁଷର ଗୋଟେ ବକ୍ର ଧନୁଷର ଗୋଟେ ବକ୍ର ଧନୁଷର ଗୋଟେ ବକ୍ର ଗୁର ପରେ ଶୁକ୍ର ଗୁର ପରେ ଶୁକ୍ର କି ବାର? ଶୁକ୍ରବାର ଲଟା ଗଛ ଅଟା ଜହ୍ନି ଲଟା ଗଛ ଜହ୍ନି ଲଟା ଗଛ ଅଟା ଜହ୍ନି ଲଟା ଗଛ ଜହ୍ନି ଶେଷ ବାରଟି ଶନି ଶେଷ ବାରଟି ଶନି କି ବାର? ଶନିବାର ସମସ୍ତେ ଜାଣିଲ? ହଁ ଦିଦି ବୁଝିପାରିଲ? ହଁ ଦିଦି